ନମସ୍କାର ସାଙ୍ଗମାନେ, ଆଜିକା ଭିଡ଼ିଓରେ ଆମେ ନ୍ୟୁ ଟପିକ୍ରେ କଥା ହେବା କି ଯେମିତିକି ସୁଭଦ୍ରାର ବି ଯେଉଁ ପୁରା ନୂଆ ଅପଡ଼େଟ୍ ଆସିଯାଇଛି। ସୁଭଦ୍ରା ଯେଉଁ ଯେମିତିକି ରିଜେକ୍ଟ ବହୁତ ଲୋକଙ୍କର ହୋଇଛି, ଯେଉଁ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ ରିଜେକ୍ଟ ହେଇଛି, ରିଜେକ୍ଟର ଯେଉଁ କାରଣ ଅପଡ଼େଟ୍ ହେଇଯାଇଛି, ତ ତାର କେମିତି ସମାଧାନ କରିବା ଆଜିକା ଭିଡ଼ିଓରେ ଆମେ ବତେଇବାକୁ ଯାଉଛି ଯେ କ'ଣ କରିବା ପାଇଁ ପଡ଼ିବ। ତ ସର୍ବପ୍ରଥମେ ଆପଣଙ୍କୁ ସୁଭଦ୍ରା ପୋର୍ଟାଲକୁ ଓପନ୍ କରିବା ପାଇଁ ପଡ଼ିବ। ଓପନ୍ କଲା ପରେ यहाँ पर देखिए ଆବେଦନ ସ୍ଥିତି पर आपको କ୍ଲିକ୍ କରିବା ପାଇଁ ପଡ଼ିବ। ଆବେଦନ ସ୍ଥିତି କ୍ଲିକ୍ କଲା ପରେ ଆବେଦନ ଦେଖିବା ପାଇଁ ପଡ଼ିବ, କ'ଣ ହେଇଛି କ'ଣ ନାହିଁ। ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ କି यहाँ पर ଆପଣଙ୍କର यहाँ पर ଅଛି, ତଳେ ଅଛି ଅଭିଯୋଗ। ଅଭିଯୋଗରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଅଭିଯୋଗରେ କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଏଇ ପୋର୍ଟାଲରେ ଆପଣଙ୍କୁ ପୁରା ଅଭିଯୋଗ ଦେବା ପାଇଁ ପଡ଼ିବ। ଅଭିଯୋଗ କେମିତି ଦେବା ପାଇଁ ପଡ଼ିବ? ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଲେଖିବା ପାଇଁ ପଡ଼ିବ। ଆପଣଙ୍କୁ ଆଉ ଥରେ ଯାଞ୍ଚ ହେବା ପାଇଁ ଯେ ଆପଣଙ୍କ ପ୍ରୋବ୍ଲେମ୍ କ'ଣ, କେଉଁଥିପାଇଁ ଆପଣଙ୍କୁ ଇଏ ହେଇଛି, ଆଉ ଗୋଟେ ଆପଣଙ୍କୁ ଯାଞ୍ଚ କରିବା ପାଇଁ ଆପଣଙ୍କ ପୋର୍ଟାଲରେ ଆପଣଙ୍କୁ କ'ଣ କରିବା ପାଇଁ ଅଭିଯୋଗ ଗୋଟେ ଆପ୍ଲିକେସନ୍ ଲେଖିବା ପାଇଁ ପଡ଼ିବ, ପୋର୍ଟାଲରେ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଏମିତି ତରଫରୁ କରିପାରିବେ। ଯେମିତିକି ପ୍ରୋବ୍ଲେମ୍ ଇଏ ହେଇଛି କି ଯେମିତିକି I T return ଯେଉଁ ଯାହାର I T return ଯେଉଁମାନେ ଫାଇଲ୍ କରିଥିଲେ ତାଙ୍କର ଏଇ ପ୍ରୋବ୍ଲେମ୍ ହେଇଛି। ଯେମିତିକି ମୁଁ ବି I T return file କରିଥିଲି ଆମ ମ୍ୟାଡ଼ାମର, ଯେଉଁଥି କାରଣ ପାଇଁ ସୁଭଦ୍ରାର ମୁଁ ବି ବାଦ ପଡ଼ିଯାଇଛି। ତ ମୁଁ ବି ଅଭିଯୋଗ କରିଛି, ତାପରେ ଦେଖାଯିବ କ'ଣ ହେଇଛି କ'ଣ ନାହିଁ, ଆମେ ତ ବର୍ତ୍ତମାନ କହିପାରିବାନି, କିନ୍ତୁ ଅଭିଯୋଗ କରାହେଇଛି। ଅଭିଯୋଗ କଲା ପରେ ଆପଣ ଗ୍ରିଭାନ୍ସରେ ଦେଇପାରିବେ। ଗ୍ରିଭାନ୍ସରେ ଯେମିତିକି ଆପଣ ହ୍ୱାଟ୍ସଆପ୍ ଜରିଆରେ ଦେଇପାରିବେ, ନ ତ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିକି ବି ଦେଇପାରିବେ। ଆପଣଙ୍କର ଏହା କଲା ପରେ ଆପଣଙ୍କୁ ଜାଣିପାରିବେ ଯେ ଆପଣଙ୍କୁ କ'ଣ ପ୍ରୋବ୍ଲେମ୍ ହେଇଛି କ'ଣ ନାହିଁ, କ'ଣ କରାଯାଇପାରିବ କ'ଣ ନାହିଁ। ଆପଣ ତ ଆପଣଙ୍କୁ ମିଳିପାରିବ ନ ମିଳିପାରିବ ସେଟା ତ କୌଣସି ଲୋକ କହିପାରିବେନି, କିନ୍ତୁ ଆପଣଙ୍କୁ ତ ଅଭିଯୋଗ କରିବା ପାଇଁ ତ ନିହାତି ପଡ଼ିବ। ଆପଣଙ୍କୁ ଯୋଗ୍ୟ ହିତାଧିକାରୀ ହେଇଥିବେ ଯଦି ଆପଣଙ୍କୁ ସରକାର ଆପଣଙ୍କୁ ଦେବେ, ନଚେତ୍ ଆପଣ ଦେଖିବେ କ'ଣ ହେଇଛି କ'ଣ ନାହିଁ, କିନ୍ତୁ ଆପଣଙ୍କୁ ସର୍ବପ୍ରଥମେ ଅଭିଯୋଗ ହିଁ କରିବା ପାଇଁ ପଡ଼ିବ। ନିହାତି ପ୍ରଥମେ ଆପଣ ଦେଖିବା ପାଇଁ ପଡ଼ିବ ଆବେଦନ ସ୍ଥିତି ରିଜେକ୍ଟ ହେଇଛି କ'ଣ ହେଇଛି ଜାଣିସାରିଲା ପରେ यहाँ ପରେ ଆପଣ ତ ଅଭିଯୋଗରେ ଆପଣ ଆଧାର କାର୍ଡ଼ କ୍ୟାପଚା ଦେଇକି ଆପଣଙ୍କ ଲଗ୍ଇନ୍ କରିବେ। ଏହାପରେ ଅଭିଯୋଗ ପୁରା ସହଜ ପ୍ରତିକ୍ରିୟା ଅଛି, ଆପଣ ଜାଣିପାରିବେ ଆଉ କରିପାରିବେ। ଆପଣଙ୍କୁ ଏଇ ଭିଡ଼ିଓକୁ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏଇ ଭିଡ଼ିଓକୁ ମୁଁ ଫେସବୁକ୍ରେ ବି ଅପଲୋଡ଼ କରି ଫେସବୁକ୍ ଅପଲୋଡ଼ କଲା ପରେ ଆପଣ ଫେସବୁକ୍ରେ ବି ଫଲୋ କରନ୍ତୁ। ଆଉ ଗୋଟେ କହିବା ପାଇଁ ଚାହୁଁଛି, I T return ପାଇଁ ବହୁତ ଲୋକଙ୍କର ରିଜେକ୍ଟ ହେଇଯାଇଛି। ଆପଣଙ୍କର ଯେଉଁମାନଙ୍କର ଚାରି ଚକିଆ ଗାଡ଼ି କିମ୍ବା ବଡ଼ ଗାଡ଼ି ଅଛି ତାଙ୍କର ବି ରିଜେକ୍ଟ ହେଇଛି, ଯେଉଁମାନଙ୍କ 5 ଏକର ଜାଗା ଅଛି ତାଙ୍କର ବି ରିଜେକ୍ଟ ହେଇଛି, ଯେଉଁମାନେ ଧାନ ମଣ୍ଡିରେ ବିକିଛି ତାଙ୍କର ବି ରିଜେକ୍ଟ ହେଇଛି। ସେଥିପାଇଁ ଆପଣଙ୍କୁ ଅଭିଯୋଗ କରିବା ପାଇଁ ପଡ଼ିବ। ଆପଣଙ୍କ ପାଖରେ ଆଉ କିଛି ଅପସନ୍ ନାହିଁ, ଗଭର୍ଣ୍ଣମେଣ୍ଟ ଦେବ ନ ଦେବ ତା ଉପରେ ନିର୍ଭର କରେ, କିନ୍ତୁ ଆପଣଙ୍କର ଆପତ୍ତି ଅଭିଯୋଗ ଆପଣ ଏହା କରିପାରିବେ।